ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ରିଏଟିଭ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ଆଜିର କାହାଣୀର ନାମ ହେଉଛି ଆଗକୁ ଚାଲ ଭରସା ରଖ। ତ ଚାଲନ୍ତୁ ଆରମ୍ଭ କରିବା। ସୌର ବଡ଼ ଅଳସୁଆ ପିଲାଟିଏ। ସେ ଅଧା ପାଠରୁ ପଢ଼ିବା ଛାଡ଼ି ରୋଜଗାର କରିବାକୁ ବାହାରି ପଡ଼ିଲା। ରୋଜଗାର କରିବା ଏତେ ସହଜ ନୁହେଁ। ତଥାପି କମ୍ ପାଠ ପଢ଼ିଲେ କ'ଣ ହେଲା, ସେ ଅଧିକ ରୋଜଗାର କରିବାକୁ ଆଶା ବାନ୍ଧିଥାଏ। ସେ ଖୁବ୍ ଶୀଘ୍ର ମାଲେମାଲ ହେବାକୁ ଆଶା କରିବାର କାରଣ ସେ ମନେ ମନେ ଭାବିଥାଏ ଯେ ବହୁତ ବଡ଼ ବଡ଼ ଧନୀମାନଙ୍କର ପୁଅମାନେ ଯୋଗ୍ୟ ନ ହେଇ ମଧ୍ୟ ଖୁସିରେ ଜୀବନ କଟାଉଛନ୍ତି। ଏସବୁ ଭାଗ୍ୟର ଫଳ ବୋଲି ସେ ଭାବେ, କାହିଁକି ନା ଭାଗ୍ୟ ଯୋଗୁରୁ ଜଣେ ଧନୀ ଘରେ ଜନ୍ମ ହୁଏ। ତେଣୁ ସେ ମନେ ମନେ ଆଶା କରିଥାଏ ଯେ ଦିନେ ନା ଦିନେ ତା'ର ଭାଗ୍ୟ ଖୋଲିଯିବ, ସେ ବହୁତ ବଡ଼ ଧନୀ ହେଇଯିବ ଏବଂ ସେ ଖୁବ୍ ମଜାରେ ଜୀବନକୁ ଉପଭୋଗ କରିବ। ଏମିତି ଭାବି ସବୁବେଳେ ବୁଲି ବୁଲି ସମୟ କଟାଏ। ଦିନେ ତା'ର ଅଳସୁଆମି ପାଇଁ ତା ଘରେ ତାକୁ ଘରୁ କୁଆଡ଼େ ଯାଇ ରୋଜଗାର କରିବାକୁ କହିବାରୁ ସେ ଚିନ୍ତାରେ ପଡ଼ିଯାଇ ଇତସ୍ତତଃ ବୁଲେ। ପୁଣି ଅନେକ ସମୟ ଘର ପାଖ ନଈକୂଳ ବାଲିରେ ବସି ବିଭିନ୍ନ କଥା ଭାବେ। ସେ ତ ଅଳସୁଆ, ତଥାପି ସେ ଭାବି ଚାଲେ ଯେ ତାକୁ ନିଶ୍ଚୟ କିଛି ସୁଖ ସୁବିଧା ଏବଂ ସୁଯୋଗ ମିଳିଯିବ। ସେଇଠି ବସି ଭାବୁଛି, ସେଇ ନଈ ବାଲି ଉପରେ ପଡ଼ିଥିବା କାଗଜ ଖୋଳଟି ଦେଖି ସେଇଟା କ'ଣ ବୋଲି ଉତ୍ସୁକତାର ସହ ତାକୁ ଉଠେଇ ଆଣିଲା। ସେଇ କାଗଜ ଖୋଳ ଖୋଲି ଦେଖେ ତ ତା ଭିତରେ ଗୋଟିଏ କାଗଜରେ ଲେଖା ହୋଇଥାଏ ଯେ ଆଗକୁ ଚାଲ। ସୌର ଭାବିଲା ଯେ ଏଇ ଲେଖାଟି ବୋଧହୁଏ ତାରି ପାଇଁ ଲେଖା ହେଇଛି। ସେ ଏପଟ ସେପଟ ବୁଲି ଚାହିଁ କାହାକୁ ପାଇଲା ନାହିଁ। ତଥାପି ତା'ର ମନକୁ ବଡ଼ ଆଶା ଆସିଗଲା ଯେ ସେ ଯାହା ଚିନ୍ତା କରୁଛି ସେଇଟା ପୂରା ଠିକ୍ ହେଇପାରେ। ତେଣୁ ସେ ଅନୁମାନ କଲା ଯେ ଦିନେ ନିଶ୍ଚୟ ଧନୀ ଏବଂ ସୁଖୀ ହେବ। ସେ ଘରକୁ ଫେରି ସୁଖ ଏବଂ ଧନର ଭାବନା ରାଇଜରେ ଘୂରି ଚାଲିଲା। ପରଦିନ ସକାଳୁ ସେଇ ଆଗକୁ ଚାଲ ନିଶାରେ ସେ ନଈକୂଳରେ ବସି ଭାବି ଚାଲିଲା। ସେଇଠି ଅନେକ ସମୟ କଟିଯିବା ପରେ ସେ ଗୋଟିଏ ଭଲ ସୁଯୋଗ ପାଇଯିବ ବୋଲି ଯେମିତି ଭାବୁଥିଲା, ସେମିତି କିଛି ହେଲା ନାହିଁ। ତେଣୁ ହତାଶ ହେଇ ଘରକୁ ଫେରି ଆସିବ ବୋଲି ଭାବି ନଈରେ ଗାଧୋଇ ଆସିବା ପାଇଁ ପାଣିରେ ପଶିଛି, ପାଣିରେ ଗୋଟିଏ ପ୍ଲାଷ୍ଟିକ୍ ଖୋଳଟିଏ ଭାସି ଯାଉଛି ବୋଲି ଦେଖିଲା। ସୌରା ପାଣିରେ ପହଁରି ସେ ଖୋଳଟିକୁ ଆଣି ଖୋଲି ଦେଖେ ତ ତା ଭିତରେ ଲେଖା ହେଇଛି ଯେ ଭରସା ରଖ। ଏକଥା ପଢ଼ି ସୌରା ବହୁତ ଖୁସି ହେଇଗଲା, କାରଣ ସେ ଭାବିଲା ଯେ ସେ ନିଶ୍ଚୟ ବଡ଼ଲୋକ ହେବ ବୋଲି ଭରସା ରଖିବାକୁ ନିର୍ଦ୍ଦେଶ ଆସିଛି। ତେଣୁ ଦିନେ ନା ଦିନେ ତା'ର ଭାଗ୍ୟ ଖୋଲିବ ଏବଂ ସେ ବଡ଼ଲୋକ ହୋଇ ସୁଖଭୋଗ କରିବ। ସେମିତି ହେବାର ନଥିଲେ ତା ପାଖକୁ ଏମିତି ଲେଖା ଆସି ନଥାନ୍ତା। ସେଇ ଲେଖା ପାଇଁ ଖୁସିରେ ସେଇ ଦିନଟା କଟିଗଲା। ରାତିରେ ଭାବିଲା ଯେ ଭରସା ତ ରଖିବ, କିନ୍ତୁ କେତେ ଦିନ ଯାଏଁ ସେ ଅପେକ୍ଷା କରିବ? ପରଦିନ ପୁଣି ସୌରା ସେଠିକି ନଈ କୂଳରେ ଯାଇ ବସିଯାଇଥାଏ। ସେଇଠି ବହୁତ ସମୟ ବସି ବସି ବହୁତ ବିରକ୍ତ ହେଇ ନଈ କୂଳେ କୂଳେ ବୁଲି ବହୁତ ଆଗକୁ ପଳେଇ ଯାଇଥାଏ। ସେଇଠି ଗୋଟିଏ ଟିଣ ଡବାଟିଏ ଦେଖି ତାକୁ ଉଠେଇ ଆଣିଲା। ସେ ଖୁସିରେ ତାକୁ ଖୋଲି ଦେଖେ ତ ତା ଭିତରେ ବହୁତ ସୁନ୍ଦର ଅକ୍ଷରରେ ଲେଖା ହେଇଛି ଯେ ଓହରି ଯା ନାହିଁ। ସେଇ ଲେଖାଟି ପାଇ ସେ ଭାବିଲା ଯେ ସେ ଏମିତି ଭାବୁଛି, ସେଇ ଭାବନାରୁ ଓହରି ନ ଯିବା ପାଇଁ ତାକୁ ନିର୍ଦ୍ଦେଶ ମିଳିଛି। ତେଣୁ ତାକୁ ନିଶ୍ଚୟ ସୁବିଧା ସୁଯୋଗ ଆସିବ ଏବଂ ସେ ଖୁସିରେ ଜୀବନ ବିତେଇବ ବୋଲି ଭାବି ଘରକୁ ପଳେଇ ଆସିଲା। ପରଦିନ ସକାଳୁ ଉଠି ତରତର ହେଇ ନଦୀକୂଳକୁ ପଳେଇ ଗଲା। ଯେଉଁଠି ଟିଣ ଡବାଟି ପାଇଥିଲା ସେଇପଟେ ଆହୁରି ଆଗକୁ ପଳେଇ ଯାଇଥିଲା। ସେଇଠି ବୁଲି ବୁଲି ବେଳେ ଗୋଟିଏ ବୁଦା ପାଖରେ ଛୋଟ ଲୁହା ଡବା ଦେଖି ସେ ତା ପାଇଁ ନିର୍ଦ୍ଦେଶ ଆସିଛି ବୋଲି ଭାବି ଡବାକୁ ନେଇ ଆସିଲା। ସେ ଡବା ଖୋଲି ଦେଖେ ତ ସତକୁ ସତ ତା ଭିତରେ ଗୋଟିଏ କାଗଜରେ ଲେଖା ହେଇଥିଲା, ଆଶା ରଖ। ଏବେ ସେ ଲେଖା ଦେଖି ଭାବିଲା ଯେ ତା'ର ସୁବିଧା ସୁଯୋଗ ଆସିବାର ସମୟ ଆସିଯାଇଛି। ଏଣୁ ସେ ବହୁତ ଖୁସି ହେଇ ଘରକୁ ଫେରି ଆସିଲା। ସଉରା ବହୁତ ବିରକ୍ତ ହେଇ ଏପଟ ସେପଟ ଚାହୁଁଛି। ସେ ଦେଖିଲା ଯେ ଜଣେ ଲୋକ ତା ଆଡ଼କୁ ଚାହିଁ ହସୁଛି। ସଉରା କ'ଣ ପଚାରିବାକୁ ଚାହୁଁଛି, ସେ ଲୋକଟା ଓଲଟା ସଉରାକୁ କହିଲା, ଏପର୍ଯ୍ୟନ୍ତ ତୁମେ ଯେତେ ଡବା ପାଇଛ, ସେ ସମସ୍ତ ଡବା ନିଶ୍ଚୟ ମୋର ହେଇଥିବ। କାରଣ ମୁଁ ଅନେକ ସମୟରେ ଏହିଭଳି ଡବା ତିଆରି କରି ଏଠି ସେଠି ତ ନଈ ପାଣିରେ ପକାଏ। ଏଭଳି ଡବା ପକାଇବାର ମୂଳ କାରଣ ହେଉଛି ଯେ ଯିଏ ବିନା କାମରେ ବହୁତ ରୋଜଗାର ଚାହୁଁଥିବ, ସେ ନିଶ୍ଚୟ ଡବା ଉଠେଇ କିଛି ପାଇବା ପାଇଁ ତାକୁ ଖୋଲିବ ଏବଂ ସୁଖ ପାଇବା ଆଶାରେ ରହିବ। ଯିଏ ଏହିଭଳି ଚିନ୍ତା କରୁଥିବ, ସେ ନିଶ୍ଚୟ ଦିନେ ନା ଦିନେ ମୋ ହାବୁଡ଼ରେ ପଡ଼ିବ। ଆଜି ସେମିତି ତୁମେ ମୋ ହାବୁଡ଼ରେ ପଡ଼ିଛ। ତୁମକୁ ଦେଖି ମୁଁ ବହୁତ ହସିବାର କାରଣ ହେଉଛି, ମୁଁ ଦିନେ ଯେମିତି କିଛି କାମ ନ କରି ଧନୀ ହେବାକୁ ଚାହୁଁଥିଲି, ତୁମେ ଠିକ୍ ସେହିପରି ଚିନ୍ତା କରୁଛ। ମୁଁ ସବୁବେଳେ ସୌଭାଗ୍ୟ ମୋ ପାଖରେ ପହଞ୍ଚିବ ବୋଲି ଭାବି ସମୟ ବର୍ବାଦ କରେ। ଏମିତି ବହୁଦିନ ଅପେକ୍ଷା କରି ସେମିତି କିଛି ନ ହେବାରୁ ମୁଁ ବହୁତ ବିରକ୍ତ ହେଇଯାଇଥିଲି। ତେଣୁ ଖୁବ୍ ଶୀଘ୍ର ଧନୀ ହେବାକୁ ଲଟେରୀ ଲଗେଇ ଚାଲିଲି। କିନ୍ତୁ କୌଣସି ଟିକେଟ୍ ପୁରସ୍କାର ଦେଲାନି। ତେଣୁ ମୋର ମନକୁ ଆସିଲା ଯେ ମୁଁ ଅଳସୁଆ ହେଇଛି ବୋଲି ମୋତେ କିଛି ସୌଭାଗ୍ୟ ଆସିଲା ନାହିଁ। ଏକଥା ମୋତେ ଚେତେଇ ଦେଲା ଯେ ଆଉ ଅଳସୁଆ ହେବିନି କି ଅଯଥା ଭାବନାରେ ବୁଡ଼ି ଗୋଟିଏ ରାତି ପାହିବା ପରେ ଧନୀ ହେବା ପାଇଁ ଚିନ୍ତା ନ କରି କାମ କରିବି। ଶେଷକୁ କେବଳ କଣ୍ଢେଇ ତିଆରି କରି ବିକିଲି। ସେଇ କଣ୍ଢେଇ ବିକି ବହୁତ ଆଗେଇଲି, ଭଲ ରୋଜଗାର କଲି। ମୁଁ ଏ କାମ କରି ବହୁତ ଖୁସି ପାଇ ଭାବେ ଯେ ଅଳସୁଆ ହେଇ ଧନୀ ହେବା ଭାବନାରେ ମୋର ଅନେକ ସମୟ ନଷ୍ଟ କରିଛି ଏବଂ ସେଇ ଭାବନା ମୋର ଅନେକ ସମୟ ନଷ୍ଟ କରିଛି ଏବଂ ସେଇ ଭାବନାର ଖୁସି ମୋତେ କାମ କରିବା ଇଚ୍ଛାକୁ ନଷ୍ଟ କରିଛି। ସେ କାରଣରୁ ମୁଁ ଏଭଳି ସମୟ ନଷ୍ଟ କରୁଥିବା ଲୋକମାନଙ୍କୁ କେବେ ଅଳସୁଆ ନ ହେବା ପାଇଁ ବିଭିନ୍ନ ଡବାରେ ଆଗକୁ ଚାଲ, ଭରସା ରଖ, ଓହରି ଯାଅ ନାହିଁ ଏବଂ ଆଶା ରଖ ଏମିତି ଲେଖି ବିଭିନ୍ନ ଜାଗାରେ ପକାଏ। ମୋର ଏଇ ଆଶା ରଖ ପ୍ୟାକେଟ୍ ଭିତରେ ଅଳିଆ ଭିତରେ ପୁରୁଣା ଲଟେରୀ ଟିକେଟ୍ ରଖି କଣ୍ଢେଇ ଦିଏ ଯେ ଜଣେଇ ଦିଏ ଯେ କିଛି କାମ ନ କରି କେବେ ବି ଆଶା ପୂରଣ ହେବନି ବୋଲି ଜଣାଏ। ସବୁ ଡବା ବା ପ୍ୟାକେଟରେ ଲେଖା ଦେଇ ମଧ୍ୟ କିଛି ସୂଚେଇ ଦେବାକୁ ଚାହିଁଥାଏ। ଲେଖା ଯେଉଁଠି ଥାଏ ତା ସହ କିଛି ଜିନିଷ ଦେଇନଥାଏ। ମୋର ଉଦ୍ଦେଶ୍ୟ ଥାଏ ଯେଉଁଠି ଲେଖା ଅଛି ସେଇଠି ସୂଚନା ଦିଏ ଯେ ଏଇ ଭାବନା ବେକାର, କାରଣ ଏ ଲେଖା ଯେତେବେଳେ ଖାଲି ଅଛି ସେଇଠି ବୁଝେଇ ଦେବାକୁ ଚାହେଁ ଯେ ଖାଲି ଆଶା କଲେ ସବୁ ମିଳିଯିବ ନାହିଁ। ମୁଁ ଜଣେଇ ଦେବାକୁ ଚାହେଁ ଯେ ଆଗକୁ ଚାଲ ର ଉଦ୍ଦେଶ୍ୟ ଥାଏ ଯେ ଠିକ୍ ବାଟ ନିର୍ଦ୍ଧାରଣ କରି ଆଗକୁ ଚାଲ। ସେମିତି ଭରସା ରଖ ର ଉଦ୍ଦେଶ୍ୟ ଥାଏ ଯେ ନିଜ ଉପରେ ଭରସା ରଖ, ପୁଣି ଓହରି ଯାଅ ନାହିଁ ଲେଖାର ଲକ୍ଷ୍ୟ ଥାଏ ଯେ ଯେତେବେଳେ ଚେଷ୍ଟାରୁ ଓହରି ଯାଅ ନାହିଁ। ସେମିତି ଆଶା ରଖ ଲେଖାର ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ପରିଶ୍ରମ କଲେ ସୁଫଳ ମିଳିବ ବୋଲି ଆଶା ରଖ। ତେଣୁ ମୁଖ୍ୟ କଥା ହେଉଛି ଯେ ହଠାତ୍ ସୁବିଧା ସୁଯୋଗ କଥା ଭାବିଲେ ମିଳିଯିବ ନାହିଁ। ତେଣୁ ଲକ୍ଷ୍ୟ ଠିକ୍ କରି ନିଜ ଉପରେ ବିଶ୍ୱାସ ରଖି ପରିଶ୍ରମ କରିଚାଲିଲେ ନିଶ୍ଚୟ ଫଳ ପାଇବ ବୋଲି ଆଶା ରଖିବା ଉଚିତ ହେବ। ସଉରା ସେଇ ଲୋକର କଥାରେ ତା'ର ଅଳସୁଆପଣ ଛାଡ଼ି ତା ପାଖରୁ କଣ୍ଢେଇ ତିଆରି କରିବା ଶିଖିଲା। ସେ କଣ୍ଢେଇ ବିକି ସେ ସୁରୁଖୁରୁରେ ଚଳିଲା। ସେ ସମୟରେ ଅନୁଭବ କଲା ଯେ ପରିଶ୍ରମର ଫଳ ନିଶ୍ଚୟ ଆନନ୍ଦଦାୟକ ଅଟେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।